ଭାରତୀୟ ମାନବ ଅଧିକାର ପରିଷଦ ପକ୍ଷରୁ ଜଳ ବଣ୍ଟନ। ପଥଯାତ୍ରୀ ଓ ଅନୁଗୋଳ ସହରକୁ ଆସୁଥିବା ଜନସାଧାରଣମାନଙ୍କୁ ପାନୀୟ ଜଳ ବଣ୍ଟନ କରାଯାଇଥିଲା। ପ୍ରଚଣ୍ଡ ଖରା ଓ ତାପଦାହକୁ ଦୃଷ୍ଟିରେ ରଖି ଏହି ସେବାମୂଳକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଭାରତୀୟ ମାନବ ଅଧିକାର ପରିଷଦର ସଭାପତି ଶ୍ରୀ ନଗେନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନରେ ଏହି ଜଳ ବଣ୍ଟନ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ ସାଧାରଣ ସମ୍ପାଦକ ଶ୍ରୀ ଉମାକାନ୍ତ ବେହେରା, ସହ ସମ୍ପାଦକ ଶ୍ରୀ ଚନ୍ଦନ ବେହେରା ଓ ଉପଦେଷ୍ଟା ଶ୍ରୀ ମନୋଜ ନାୟକ ସହଯୋଗ କରିଥିଲେ। ଏଥିରେ ସୁଜିତ ଗଚ୍ଛାୟତ, ଉଦିତ ପରିଚ୍ଛା, ସମୟ କୁମାର ନାୟକ, କୀର୍ତ୍ତନ ନାୟକ, ବାବୁନା ବେହେରା, କୁମୁଦିନୀ ନାୟକ, ଉଦନାଥ ଜେସ୍ ଓ ଯଶଶ୍ରୀ ଗୋସାୟତ, ଶିବ ପ୍ରସାଦ, ରାଜକୁମାର ଚଗଲା, ଅଜୟ ଗଚ୍ଛାୟତ, ପ୍ରଦ୍ୟୁମ୍ନ ନାୟକ ସଦସ୍ୟ ଭାବେ ଯୋଗ ଦେଇ ପଥଚାରୀମାନଙ୍କୁ ଜଳବଣ୍ଟନ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଧନ୍ୟବାଦ ଦେଉଛି। ଭାରତୀୟ ହ୍ୟୁମାନ୍ ରାଇଟ୍ସ ତରଫରୁ ଆମ ଭାଇମାନେ ଏକତ୍ର ହୋଇ ଗୋଟେ କଥାବାର୍ତ୍ତା ହେଲୁ। ଅନୁଗୁଳରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେଉଛି, ଯଦ୍ୱାରା କି ଆଉ ଲୋକମାନେ ଏଇ ପଥ ଦେଇ ଅନେକ କାର୍ଯ୍ୟ ପାଇଁ ଆସୁଛନ୍ତି ଆଉ ରିକ୍ସାବାଲା ଆସୁଛନ୍ତି, ମୋଟର ସାଇକେଲବାଲା ଆସୁଛନ୍ତି। ସେମାନେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଏଣୁ ଆମେମାନେ ବିକଳ୍ପ କରିଲୁ ଯେ ଆମେ ପାଣି ଦେବା ପାଇଁ ଆଉ ଜଳଛତ୍ର ଯୋଜନା କରିଲୁ। ସେଥିମଧ୍ୟରେ ଆମେ ଜାଗା ପାଇଁ ନିର୍ଣ୍ଣୟ କରିଲୁ ଆଉ ଆମମାନଙ୍କର ମଧ୍ୟରେ ନଗର ନିଗମଙ୍କ ପାଖକୁ ଯାଇକି ଆପ୍ଲିକେସନ୍ ଦେଲୁ। ଆପ୍ଲିକେସନ୍ ଦେଇକି ସେ ଆମକୁ ସ୍ଥାନ ଦେଲେ ଆଉ ସ୍ଥାନ ଦେବା ଦ୍ୱାରା ଆଜି ଜଳଛତ୍ର ହେବାକୁ ସୁଯୋଗ ପାଇଛୁ। ଅନୁଗୋଳରୁ ମଦନ ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।